ମହାମାରୀ କୋଭିଡ୍ ଏପର୍ଯ୍ୟନ୍ତ ଆମ ପିଛା ଛାଡ଼ି ନାହିଁ। ସମସ୍ତ ମାନବ ଜାତି ଆଜି ଏହାର ପ୍ରଭାବରେ ଭୀଷଣ ଭାବରେ ଭୀତତ୍ରସ୍ତ। ଆମ ରାଜ୍ୟ ଓଡ଼ିଶା ପ୍ରାରମ୍ଭରୁ ସତର୍କତା ଅବଲମ୍ବନ କରି ଆବଶ୍ୟକୀୟ ଉଚିତ ପଦକ୍ଷେପ ଗ୍ରହଣ କରିଥିବାରୁ ଆମେ ଆଜି ଅନ୍ୟମାନଙ୍କଠୁ ଅପେକ୍ଷାକୃତ କମ୍ ପ୍ରଭାବିତ ଏବଂ ଅଧିକ ମାତ୍ରାରେ ସୁରକ୍ଷିତ। ଏସବୁ ସମ୍ଭବ ହୋଇଛି କେବଳ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଯୋଗୁଁ। ଦେଶର ପ୍ରଥମ କୋଭିଡ୍ ହସ୍ପିଟାଲ ରେକର୍ଡ ସମୟ ମଧ୍ୟରେ ସ୍ଥାପନ, ସଠିକ୍ ସମୟରେ ଟେଷ୍ଟିଂ ଏବଂ ଚିକିତ୍ସା, ପ୍ରବାସୀମାନଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ଭଳି ଏକାଧିକ ଜୀବନ ରକ୍ଷାକାରୀ ନିଷ୍ପତ୍ତି ସାରା ଓଡ଼ିଶାକୁ କୋଭିଡ୍ ସହ ସଫଳ ମୁକାବିଲା କରିବା ପାଇଁ ପ୍ରେରିତ କରିଛି। ଦେଶର ବିଭିନ୍ନ ରାଜ୍ୟକୁ ଘଡ଼ିସନ୍ଧି ମୁହୂର୍ତ୍ତରେ ଅକ୍ସିଜେନ୍ ଯୋଗାଇ ଦେଇ ମାନବିକତାର ଅମୂଲ୍ୟ ଉଦାହରଣ ସୃଷ୍ଟି କରିବା ସହିତ ପ୍ରତ୍ୟେକ ମୂଲ୍ୟବାନ ଜୀବନକୁ ରକ୍ଷା କରିବା ପାଇଁ ରହିଥିବା ଆମ ଉତ୍ତରଦାୟିତ୍ୱକୁ ମଧ୍ୟ ଏହା ପୁଣି ଥରେ ପ୍ରମାଣିତ କରିଛି। ଏହି ସଙ୍କଟମୟ ସ୍ଥିତିରେ ରାଜ୍ୟରେ ଥିବା 96 ଲକ୍ଷରୁ ଅଧିକ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ଅଗ୍ରିମ ରାସନ ପ୍ରଦାନ କରାଯାଇ ଖାଦ୍ୟ ସୁରକ୍ଷା ପ୍ରଦାନ କରାଯାଇଥିଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହିତାଧିକାରୀଙ୍କୁ 1,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଏବଂ ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରେସନ୍ କାର୍ଡ ଥିବା ସମସ୍ତ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ଏହା କୋଭିଡ୍ ସମୟରେ ସମସ୍ୟା ଦୂର କରିବାରେ ସାହାଯ୍ୟ କରିବ। ଏଥିପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ 960 କୋଟି ଟଙ୍କା ବ୍ୟୟ କରିବେ। ସମସ୍ୟାକୁ ଦୃଢ଼ତାର ସହିତ ସାମ୍ନା କରିବା, ତାର ମୁକାବିଲା କରିବା ପାଇଁ ସଠିକ୍ ରାସ୍ତା ଆପଣେଇବା ହେଉଛି ସମସ୍ୟା ନିରାକରଣର ମୂଳମନ୍ତ୍ର। କଷ୍ଟକର ସମୟରେ ବେସହାରାକୁ ସାହାରା ତାର ସମସ୍ତ କଷ୍ଟ ଦୂର କରେ। ରାଜ୍ୟବାସୀଙ୍କ ପାଇଁ ସେହି କଥା ହିଁ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 4 କୋଟି ଓଡ଼ିଶାବାସୀଙ୍କ ଦୁଃଖ ସୁଖରେ ସାହାରା ହୋଇ ସେ ଆଜି ସଭିଙ୍କ ହୃଦୟ ଜିଣିପାରିଛନ୍ତି। ଏହି କୋଭିଡ୍ ଦୁଃସ୍ଥିତିରେ ତାଙ୍କ ସହାୟତାର ହାତ ଆଜି ଆଶ୍ୱସ୍ତିର ସନ୍ଦେଶ ନେଇ ଆସିଛି ଆଉ ପ୍ରତିଦାନରେ ଆଣିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅପରିମିତ ଶ୍ରଦ୍ଧା ଆଉ ଅନାବିଳ ଭଲ ପାଇବା।